ଚାଲେ କାମ କିଛି ନାହିଁ ଆଜି ଖାଲି ବସି ପଡ଼ୁଛି ଆରେ କି ବାଳ ଚାଟ ଦଉଛୁ ଆରେ ତୁ କୁଆଡ଼େ କୁଆଡ଼େ ଦେବ ମଣିଷ ନା କୁଆଡ଼େ ତୁ ଗୋଟେ କୁଆଡ଼େ ଗୋଟେ ଆଉଛ ସବୁ ଚା ମାନେ ତମରି ଭାଗ୍ୟରେ ସବୁ ଏଗୁଡ଼ା ଜିତିଛ ଯାହା ହେଲେ ପିଇବା କଥା କ'ଣ କରିବା ଆଚ୍ଛା ଭାଇ ଆଉ ଅଳ୍ପ ଦିନ ଭିତରେ ବାଇକ୍ ରେସିଂ ହବ ମନେ ଅଛି ନା ନାହିଁ ଓହୋ ଛୋଟୁ ଆରେ ତୁ କାଇଁ ଏତେ ବ୍ୟସ୍ତ ହଉଛୁ ଏଥର ବାଇକ୍ ରେସିଂ କ'ଣ ହଉଛି ଦେଖେ ଆରେ ଆମ ସାଇକେଲଟା ଗୋଟେ ବିକିଲେ 150 ହବନି ବାଇକ୍ କେମିତି କ'ଣ ଆଣିବା କିରେ ଆରେ ଭାଇ ମୁଁ ଜାଣି ତମ ପାଖରେ ସବୁ ମସ୍ତ ମସ୍ତ ଆଇଡିଆ ଅଛି ମାନ ସେଠୁ 40-60 ଆଣି ତାକୁ ଫେରେ ନବା ସାମାନ୍ୟ ବାଇକ୍ ଗୋଟେ ଆରେଞ୍ଜ କରିପାରିବନି ପାରିବ ତମେ ବ୍ୟସ୍ତ ହବ ନା ହେଲା ଭାଇ ତଳ ଉପର ଖୋଲିଦେବି ସେଇ କଥାରେ ଆଗରୁ କହୁନୁ ଆରେ ଛୋଟ ଆରେ କହିଲେ ଭାଇ କହିଲେ ତଳ ଉପରେ ଖୋଲିଦେବେ ଖୋଲ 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 ଭାଇ ଏଇ ଗୋଟେ କଥା ଖୋଲ ତୁ କାମ କର ତୁ ତଳଟା ଖୋଲ ମୁଁ ଉପରଟା ଖୋଲୁଛି ଆମ ସହିତ ଖେଳୁଛ ନା କଣ ଭଲ ଦବୁ ନା ଦେଖିବୁ ମୁଁ ଦେବିନି ବେ ଯାହା ତୋ ନାଳ ଭାଇ କହିଦେବୁ ବୁଝିଲୁ ଆଉ ଶୁଣୁ ତୋ ଭାଇ ଯଦି ଅଧିକ ମୋଡ଼ି ହବ ତା ନିଶ କାଟି ତାକୁ ଲଣ୍ଡା କରି ଗଧରେ ବସି ବୁଲେଇବି ବୁଝିଲୁ ଛାଡ କଣ କହୁଛନ୍ତି କହିଲ କାଲି ଯୋଉ ରେସ୍ଟା ଅଛି ଜିତିବା କେମିତି କହିଲ ଭାଇ ମୋର ଭାଇ ଟେନସନ ଲାଗିଲା ଆରେ ତୁ ଖାଲି ଦେଖେ ଖାଲି ମୋ ଗାଡି ଛାଡିକି ଆଉ ଯେତକ ସବୁ ଗାଡି ଆସିବନି କି ସମସ୍ତଙ୍କର ଟାଙ୍କି ପୁରା ଭାଙ୍ଗି ଦେବି ପୁରା ଗୁଣ୍ଡ କରି ଚୁରମାର କରିଦେବି ଏ ଭାଇ ଟାଙ୍କି ପରେ ଫଟେଇବ ମାନସ ଆଇଲାଣି ସେପଟେ ଦେଖ ଭାଇ ତଳେ ଅଛି ସେତଳେ ନୁହଁ ଏପଟେ ଆରମ ଦାଦା ଏବେ ଛନ୍ତୁ କାଣ୍ଡିଆ ତୋ ହାତରେ ଆଜି ଗୋଟେ ଦିନ ଟାଇମ୍ ଅଛି ଆଉ ଆଜି ଯଦି ତୁ ପଇସା ନ ଦଉ ତାହେଲେ ତୋ ପ୍ୟାଣ୍ଟ ସାର୍ଟ ଖୋଲିକି ଛଡ଼କୁ ବିକିଦେବି ଆଉ ମୁଁ ଟିକେ ଭାରି ଟାଣ ଆରେ ଭାଇ ଆପଣ ସେମିତି କାଇଁ ହେଉଛନ୍ତି ଆଚ୍ଛା ଭାଇ କାଲି ଆପଣ ବାଇକ୍ ରେସିଂ କରୁଛନ୍ତି ଯିଏ ଜିତିବ ତାକୁ କେତେ ମିଳିବ ଲକ୍ଷେ ମୁଁ ଆପଣଙ୍କୁ କେତେ ଫେରେଇବାର ଅଛି 40 ଆଉ ବଇଲେ କେତେ 60 60,000 60,000 କେବେ ଫେରେଇବ ଏବେ ମୁଁ ନବାକୁ ଆସିଥିଲି ନା ଦବା ତମ ଡିସ୍କସନ୍ ସରିଲା ପଇସା ଫେରେଇବ କେବେ ପଚରାଉଛି ତମ ପଇସା ପଇସା ଆମ କ'ଣ ପଇସା କ'ଣ ଟିକିନା ପଇସା ଶୁଣୁ
तुरंत पैसा दे ना सेमती तो निश का लंडा करी गध उपर बुले बुझलु कहीं आम टे भारी नरम।